ଲେକିନ୍ ମୁଁ ତ ପଇସା ଆପଣଙ୍କୁ ଭାଇ ଦେଇଛି, ଯଦି ମୋଠୁ ନବ ତାହେଲେ ମୋ ନିୟମ ହିସାବରେ ନିଅ। ଆମେ ନେବ ପଇସା 50 ଟଙ୍କା ହଉଛି, ଏଠି 400 ଟଙ୍କା କାହିଁକି ଦେବି ମୁଁ? ସେଇଟା ମୋର କଥା ହେଲା। ସେଇଟା ମୁଁ ଏବେ କ'ଣ ବୁଝିକି ଦେଲି ଏଇଟା ସବୁ ବୁଝ କରିବ। ଶ୍ରମିକଙ୍କୁ ଶୋଷଣ, 400 ଟଙ୍କା ଦିଅ, ଲେବର କାର୍ଡ ନିଅ, କାର୍ଡ ରିନ୍ୟୁଆଲ ପାଇଁ ଦାବି କରୁଛନ୍ତି ଟଙ୍କା, କାର୍ଡ ପାଖରେ ରଖି ହଡପ କରୁଛନ୍ତି ସୁବିଧା ସୁଯୋଗ। ମୁଁ ତ ପଇସା ଆପଣଙ୍କୁ ଭାଇ ଦେଇଛି, ଯଦି ମୋଠୁ ନବ ତାହେଲେ ମୋ ନିୟମ ହିସାବରେ ନିଅ। ଆମେ ନେବ ପଇସା 50 ଟଙ୍କା ହଉଛି, ଏଠି 400 ଟଙ୍କା କାହିଁକି ଦେବି ମୁଁ? ଶୁଣିଲେ ତ, ନିର୍ମାଣ ଶ୍ରମିକଙ୍କ ଠାରୁ କାର୍ଡ ପାଇଁ ଆଦାୟ ହେଉଛି 400 ଟଙ୍କା। ଲୁଟ୍ରେ ସାମିଲ ରାଉରକେଲାର ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନ, ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଜୋର ଜବରଦସ୍ତ ହଡପ କରୁଛନ୍ତି ଟଙ୍କା। ଭଲ କରି ଦେଖନ୍ତୁ ଭିଡିଓରେ ଥିବା ଏହି ବାବୁ ଜଣଙ୍କୁ, ଖୋଲାଖୋଲି କିଭଳି ଟଙ୍କା ନ ଦେଲେ କାର୍ଡ ମିଳିବନି ବୋଲି କହୁଛନ୍ତି ଜଣେ ଆଦିବାସୀ ଶ୍ରମିକଙ୍କୁ। ଏ ବାବୁ ହେଉଛନ୍ତି ରାଉରକେଲା ସେକ୍ଟର 15 କାଳୀ ମନ୍ଦିର ନିକଟରେ ନିର୍ମାଣ ଶ୍ରମିକ କାର୍ଡ ତିଆରି ପାଇଁ ଖୋଲିଥିବା ଏକ ସଂସ୍ଥା। 400 ଟଙ୍କା ଦେଲି, ହେଲେ 3 ବର୍ଷ ପରେ ଏବେ ଡକା ହେଲା ମୋତେ କି ଆସିବୁ ଲେବର କାର୍ଡ ନେଇଯିବୁ। ମୁଁ କହିଲି ଠିକ୍ ଅଛି, ଗଲି। ମୋତେ କହିଲେ 400 ଟଙ୍କା, 420 ଟଙ୍କା ଦେ, ନହେଲେ ଦେବାନି। ମୁଁ କହିଲି ତ ଲେବର ଅଫିସରେ 20 ଟଙ୍କା ଅଛି ନା, 50 ଟଙ୍କା ନେଉଛନ୍ତି, ଆପଣ 420 କାହିଁକି ନେବେ? ନା ନହେଲେ ଦେବାନି କହିଲେ। ଏବେ ତ କହୁଛନ୍ତି ସେ ଆହୁରି 420 ଟଙ୍କା ଦିଅ, ହେଲେ ଦେବ ନହେଲେ ନାହିଁ କହି କହୁଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ରାଉରକେଲା ଶ୍ରମ ବିଭାଗ ନାଁରେ ପୂର୍ବରୁ ରହିଛି ଅନେକ ସଙ୍ଗୀନ ଅଭିଯୋଗ। ରାଉରକେଲା ସେକ୍ଟର 7 ଥିବା ମୃତ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି କରାଇ ଦେବା ପାଇଁ ଗରିବ ମହିଳାଙ୍କ ଠାରୁ 10,000 ଟଙ୍କା ନେଇ ଚର୍ଚ୍ଚାକୁ ଆସିଥିଲା। ସେହିପରି ନିର୍ମାଣ ଶ୍ରମିକଙ୍କ ପାଇଁ ଆସୁଥିବା ସେଫ୍ଟି କିଟ୍ ଓ ଏହାର ସାଇକେଲକୁ ନିଜ କାର୍ଯ୍ୟାଳୟରେ ଗଚ୍ଛିତ ରଖି ହଡପ କରିବା ଘଟଣା ସାମ୍ନାକୁ ଆସିଥିଲା। ଏହା ମଧ୍ୟରେ ଲୋକାୟୁକ୍ତରେ କେସ୍ ପରେ ନିର୍ମାଣ ଶ୍ରମିକ ସହାୟତା ଅନୁଦାନରେ ପ୍ରାୟ 1.5 କୋଟି ଟଙ୍କାର ଦୁର୍ନୀତି ନେଇ ପୂର୍ବତନ ଡିଏଲ୍ଓଙ୍କ ନାଁରେ ଭିଜିଲାନ୍ସ ଦାଖଲ କରିଛି ରିପୋର୍ଟ। କାର୍ଡ଼ କରିବା ପାଇଁ ସେମାନେ ପ୍ରଥମ 400 ଟଙ୍କା ଦେଇଛନ୍ତି, 3 ବର୍ଷ ତଳେ ଦେଇଛନ୍ତି, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କାର୍ଡ଼ ପାଇନାହାନ୍ତି। ଏବଂ ବର୍ତ୍ତମାନ କାର୍ଡ଼ ନ ପାଇ ପୁଣି ରିନୁଆଲ୍ ବାବଦରେ ତା ମାନେ ସେମାନେ ନିଜ ପାଖରେ କାର୍ଡ଼କୁ ରଖିଛନ୍ତି, ବର୍ଷ ବର୍ଷ ଧରି ରଖୁଛନ୍ତି, ଏବଂ ତା'ର ଯେଉଁ ସୁଯୋଗ ବି ଆସୁଛି, ସୁବିଧା ସୁଯୋଗ ସରକାର ତ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ସେଥିରେ ଇନଭଲ୍ଭମେଣ୍ଟ ରହୁଥିବ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିନୁଆଲ୍ କରିବାର ଅଛି 50 ଟଙ୍କା। ତାପରେ ମଧ୍ୟ ଏମାନେ କହୁଛନ୍ତି ତୁମର 2 ବର୍ଷ ରିନୁଆଲ୍ ହେବ, ପୁଣି 400 ଟଙ୍କା ଦିଅ। ତା'ମାନେ ସିଧାସଳଖ ଭାବରେ ଏମାନେ ଲୋକମାନଙ୍କୁ ଠକୁଛନ୍ତି। ଲେବର କାର୍ଡ ଦୁର୍ନୀତିରେ କେବଳ ଏହି ଜଣେ ବ୍ୟକ୍ତି ନୁହନ୍ତି, ଏମିତି 400 ଲୋକଙ୍କ ଠାରୁ କାର୍ଡ କରାଇ ଦେବା ନାଁରେ ହୋଇଛି ଲୁଟ୍। ଏଠି ବଡ଼ ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗର ଏ ଦୁର୍ନୀତିଗ୍ରସ୍ତ ଶ୍ରମିକ ନେତାଙ୍କୁ ପ୍ରଶୟ ଦେଉଛି କିଏ? ଦୁର୍ନୀତିରେ ପରୋକ୍ଷରେ ଶ୍ରମ ଅଧିକାରୀଙ୍କ ହାତ ନାହିଁ ତ? ଅଭିଯୋଗ ପ୍ରମାଣିତ ହେଲେ ଏ ସବୁ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ତ? ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।